ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ମୁଁ ଆଜି ଆସିଥିଲି ଭୋଗରାଇରେ ଗୋଟେ ପଞ୍ଚାୟତ ଅଛି, ସେ ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସେ ଓଡ଼ିଶାରେ ବହୁତ ଚର୍ଚ୍ଚିତ। ତ ବର୍ତ୍ତମାନ ସେ ପଞ୍ଚାୟତରେ ମୁଁ ଅଛି, ଆମର ଗଛିଦା ତେଘରି, ଗଛିଦା ତେଘରି ପଞ୍ଚାୟତରେ ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ସେଇ ସରପଞ୍ଚ ମହୋଦୟଙ୍କ ସହିତ ଡାଇରେକ୍ଟ କଥା ହେବା ଆଉ ତାଙ୍କ ପଞ୍ଚାୟତଟା ପୁରା ବୁଲିକି ଦେଖିବା। ଚାଲ। ସରପଞ୍ଚ ମହୋଦୟ ଏବଂ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି ଏବଂ ଏ ପଞ୍ଚାୟତର ଜଣେ ଭାଇ ମଧ୍ୟ ଅଛନ୍ତି, ୱାର୍ଡ ମେମ୍ବର ଭାଇ ଅଛନ୍ତି। ଆଉ ଭାଇ, ଗୋଟେ ଖୁସି ଲାଗିଲା, ସରପଞ୍ଚ ମହୋଦୟା ପଞ୍ଚାୟତର ପରିବେଶଟାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଦେଖନ୍ତୁ। ଯେମିତି ଲାଗିବ ଯେ ଗୋଟେ ନର୍ସରୀ, ଗୋଟେ ପାର୍କ ଭଳିଆ ଲାଗୁଛି, ମାନେ ଏତେ ସୁସ୍ଥ ବାତାବରଣ ଅଛି। ତ ବର୍ତ୍ତମାନ ଆମର ସରପଞ୍ଚ ମହୋଦୟା ଅଛନ୍ତି, ତାଙ୍କୁ କିଛି କହିବା ପାଇଁ ଅନୁରୋଧ କରିବି। ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ତ ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ। ଆମର ଯେଉଁ ପଞ୍ଚାୟତରେ ଆମର 2021 ମସିହାରେ ଆମର ପଞ୍ଚାୟତ ଗଢ଼ିଥିଲୁ। ଆଉ ପଞ୍ଚାୟତ ଗଢ଼ିବା ପରଠୁ ଆମେ ଯେତେବେଳେ ଆସିଲୁ ଏଇ ଫିଲ୍ଡରେ, ମାନେ କଣ୍ଟା ବୁଦା ଆଉ ପୁରା ବାଲି ଆଡ଼ିଆ ଥିଲା। ତାକୁ ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ମିଶିକି ପରିଶ୍ରମ କରି ଆମେ ଏଇ ମାନେ ସୁନ୍ଦର ବଗିଚାଟେ, ଯେ ପରିବେଶଟି କେମିତି ସୁନ୍ଦର ହେବ ଆଉ ଆମ ଗାଁ ସବୁ ଶିଖିବେ ଯେ ଚାଷ କେମିତି କରାଯାଏ। ସବୁ ତ ଭୁଲିଗଲେଣି ଟଙ୍କାକିଆ ଚାଉଳ ଖାଇ ଯେ ଚାଷ ଭୁଲି ଯାଉଛନ୍ତି। ସେଇଥିପାଇଁ ଆମେ ପ୍ରୟାସ କରିଥିଲୁ ଯେ ଆମ ପଞ୍ଚାୟତରେ ଏଇ ସୁନ୍ଦର ବଗିଚାଟା କଲେ ଲୋକମାନେ ଆସି ଦେଖିବେ, ଗାଁ ଲୋକମାନେ, ସେ ତାଙ୍କ ମନରେ ଆଗ୍ରହ ହେବ, ସେ ବାଡ଼ି ଘରେ ସେମିତି ଖଣ୍ଡ କରିବେ, ଚାଷ କରିବେ। ଯେ ସେଇଥିପାଇଁ ଆମର ଏଇ ଛୋଟ ପ୍ରୟାସଟା ଆମର ଜାରି ରଖିଛୁ। ବହୁତ ସୁନ୍ଦର ଲାଗିଲା ଏବଂ ଓଡ଼ିଶାବାସୀ ଯେଉଁମାନେ ବି ଦେଖୁଛନ୍ତି, ଏଇଭଳିଆ ସରପଞ୍ଚ ମହୋଦୟଙ୍କ ପାଖରୁ ସବୁ ସରପଞ୍ଚ ଶିଖିବା ଦରକାର। ଯେଉଁଠିକୁ ସାଧାରଣ ଲୋକମାନେ ଆସୁଛନ୍ତି, ସେ ଏରିଆଟା ଯଦି ସୁସ୍ଥ ସବଳ ରୁହେ ଏବଂ ସୁନ୍ଦର ପରିବେଶ ରୁହେ, ତାହେଲେ ସେଇ ଜାଗାରେ ଯିଏ ବି ଆସିବ, ସିଏ ମଧ୍ୟ ସୁସ୍ଥ ହେବ। ଆମ ସହିତ ଅଛନ୍ତି ସମାଜସେବୀ ଦିଲ୍ଲୀପ ଭାଇ, ସିଏ ବି ବହୁତ ଚର୍ଚ୍ଚିତ। ବର୍ତ୍ତମାନ ଦିଲ୍ଲୀପ ଭାଇ ଆମ ଓଡ଼ିଶାବାସୀକି ଆପଣଙ୍କ ମୁହଁରୁ ଦୀପକ। ନମସ୍କାର ବନ୍ଧୁମାନେ। ଆଉ ଏ ପରିବେଶ କଥା କହୁଛୁ, ପ୍ରତିବର୍ଷ ଆମେ ଚାଷ କରୁ। ଚାଷ କରି ଯାହା ସେଠି ଉତ୍ପାଦନ ହୁଏ, ସମସ୍ତ ଆମ ସ୍କୁଲ, ଆମର ଅଙ୍ଗନବାଡ଼ି, ଏମ୍ଡିଏମ୍କୁ ଆମେ ଦଉ, ଯାହାକି ଆମ ପଞ୍ଚାୟତ ତରଫରୁ ଆମ ନିଜ ପରିଶ୍ରମରେ ଗୋଟିଏ ମେନୁ ଯାଏ। ବହୁତ ଖୁସି ଲାଗିଲା ଭାଇ। ଆଉ ହଁ ଭାଇ, ଗୋଟେ କଥା କହିବା ପାଇଁ ଭୁଲିଗଲି। ଏଇ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସେ ଆମ ଭାରତୀୟ ଜନତା ପାର୍ଟିର, କିନ୍ତୁ ଗେଣ୍ଡାଳିଆକୁ କହିଲେ କ'ଣ ହବ, ଗଳିଯିବ। ଆମର ଜିଲ୍ଲା ସମ୍ପାଦିକା ଭାବରେ ଆମର ଦିଦି ବି ମଧ୍ୟ ମନୋନୀତ ହେଇଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଦିଦିଙ୍କ ଭଳିଆ ଏବଂ ଭାଇଙ୍କ ଭଳିଆ ମନୋଭାବ, ଲୋକଙ୍କୁ ସେବା କରିବା ପାଇଁ ମନୋଭାବ ନିଜ ଭିତରେ ଆଣନ୍ତୁ। ଆଉ ହଁ, ଦିଦି କିଏ ଜାଣିଥିବେ କ'ଣ ପାଇଁ ସେ ଚର୍ଚ୍ଚିତ ଥିଲେ? ଯଦି ଜାଣିଥିବେ, ମନେ ରଖିଥିବେ, ଟିକେ କମେଣ୍ଟ କରିବେ। ରହୁଛି ଭାଇମାନେ, ସୀତାରାମ।